ଜୟ ଜଗନ୍ନାଥ। ନମସ୍କାର। ଆପଣମାନଙ୍କର ଅଜୟ। ପବିତ୍ର ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବର୍ତ୍ତମାନ ଏ ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟାରେ ମୁଁ ମୋ ମା ପାଖକୁ ଆସିଛି ଦେଖା କରିବା ପାଇଁ। କଥାରେ ଅଛି, ଯାହାର କେହି ନାହିଁ ତାହାର ଅଛି ଜଗତ ସ୍ୱୟଂ। ମହାପ୍ରଭୁଙ୍କର ଆଶୀର୍ବାଦ, ମୋ ପଞ୍ଚାୟତବାସୀଙ୍କ ଆଶୀର୍ବାଦ, ପୁରୀବାସୀଙ୍କ ଆଶୀର୍ବାଦରୁ ଆଜି ମୁଁ ଲୋକପ୍ରତିନିଧି ହେଇଛି। ଏ ମାଆଙ୍କର କିଛି ଭଲ ପାଇବା ବି ମୋ ପ୍ରତି ଅଛି। ଆଜି ଏ ଶୁଭ ସନ୍ଧ୍ୟାରେ ମାଆଙ୍କ ପାଇଁ ମହାପ୍ରସାଦ ମହାପ୍ରଭୁଙ୍କର ଇଚ୍ଛାରେ ଆସିଛି, ତାଙ୍କୁ ନେଇକି ଆସିଛି। ମହାପ୍ରସାଦ ମୋ ପରିବାର ପାଇଁ ଆଣିଛି, ତା ସହିତ ମୋ ମା ପାଇଁ ବି ଆଣିଛି। ମହାପ୍ରସାଦ ଖାଇବେ ଆଉ ଖୁସି ମେଣ୍ଟେଇବେ। ଆଜି ହେଲା ଦୀପାବଳିରେ ସମସ୍ତେ ଯେତେବେଳେ ଖୁସି ମେଣ୍ଟଉଛନ୍ତି, ସମସ୍ତେ ନିଜ ନିଜ ପରିବାର ସହିତ, ମୁଁ ମୋ ମାଆକୁ ଦେଖା କରିବା ପାଇଁ ଆସିଛି। ଯାହା ହଉ, ମୁଁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ବି ଅଛି। ଆଉ ମୁଁ ମହାପ୍ରଭୁଙ୍କୁ ଡାକୁଛି, ମୋ ମାଆଙ୍କୁ ସୁସ୍ଥ ରଖନ୍ତୁ, ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ। ମା, ଆଜିର ଦୀପାବଳି ଉପଲକ୍ଷେ ଏବଂ ଆପଣଙ୍କ ପୁଅଙ୍କ ଉଦ୍ଦେଶ୍ୟରେ କଣ କହିବେ ଦୁଇ ପଦ? ଦୀପାବଳିରେ ପୁଅ ମୁଁ ଅବଢ଼ା ନେଇକି ଆସିଛନ୍ତି ଆଉ ସେ ମୋତେ ବି ବହୁତ ଭଲ ପାଆନ୍ତି ଆଉ ସମସ୍ତଙ୍କୁ ଯେମିତି ଭଲ ରଖନ୍ତୁ। ଆଉ ମୁଁ କିଛି କହିପାରିବିନି। ଆଜି ଆଲୋକର ପର୍ବ। ପ୍ରକୃତ ଆଲୋକ ଆମର ମୋର ନିଜର ଭାଇ ଅଜୟ କୁମାର ପ୍ରଧାନ ହରେକୃଷ୍ଣପୁର ପଞ୍ଚାୟତର ସମିତି ସଭ୍ୟ ହେଇକି ଆଜି ପବିତ୍ର ଦୀପାବଳି ଉପଲକ୍ଷେ ଆସିକି ଜଣେ ମାଙ୍କ ପାଖରେ ପହଞ୍ଚିଛନ୍ତି ମହାପ୍ରସାଦ ସହିତ। ଦେଖନ୍ତୁ, ଏଇଟା ହେଉଛି ପ୍ରକୃତ ଦୀପାବଳି। ଆମେ ତ ସମସ୍ତେ ବାଣ ଏବଂ ଭଲ ରୁଚିକର ଖାଦ୍ୟରେ ଆମ ନିଜ ପରିବାର ସହିତ ସମୟ କାଟୁଛେ, କିନ୍ତୁ ଅଜୟ ଭାଇଙ୍କର ଯୋଉ ପ୍ରୟାସ, ଆଜି ଇଏ ଗାଁକୁ ଆସିକି ଜଣେ ନିରାଶ୍ରୟ ମାଙ୍କ ପାଖରେ, ଯାହାଙ୍କର ପୁଅ ବି ଦିବ୍ୟାଙ୍ଗ, ତାଙ୍କ ପରିବାରରେ ମହାପ୍ରସାଦ ସହିତ ପହଞ୍ଚିଛନ୍ତି। ଆଉ ମତେ ବି ନିଜକୁ ଗର୍ବ ଲାଗୁଛି, ଏମିତି ଗୋଟେ ଭଲ ଅକେଜନରେ ଆମେ ପହଞ୍ଚିକି ମା ପାଖରେ ଆଜି ଦୀପାବଳିକି ପାଳନ କରୁଛୁ। ତେଣୁକରି ଜୀବନରେ ପ୍ରକୃତ ଦୀପ ଜଳେଇବାର ଅଛି, ଏମିତି ଗୋଟେ ଗରିବ ମା ପାଖରେ ଆପଣ ସହଯୋଗ କରନ୍ତୁ, ଭଲ ପାଇବା ବାଣ୍ଟନ୍ତୁ। ଏଇଟା ପ୍ରକୃତ ଦୀପାବଳି ହବ ଆଉ ଭଗବାନଙ୍କର ବି ସାନ୍ନିଧ୍ୟ ଲାଭ ହବ। ଜୟ ଜଗନ୍ନାଥ। ଆଜି ଦୀପାବଳି ଉପଲକ୍ଷେ ଭାଇ ମୋର ଅଜୟ ଭାଇ ମୋ ପାଇଁ ମହାପ୍ରସାଦ ଏବଂ ମୋ ମା ପାଇଁ ବି ମହାପ୍ରସାଦ ନେଇକି ଆସିଛନ୍ତି। ଆଉ ଆମକୁ ତ ବହୁତ ଜୀବନ ସାରା ସେ ରକ୍ଷା କରି ଚାଲିଛନ୍ତି। ବହୁ ବହୁ କଷ୍ଟରେ ସାହାଯ୍ୟ କରିଛନ୍ତି। ବାତ୍ୟାଠୁ, ଝଡ଼ିଠୁ, ତୋଫାନଠୁ ଧରିକି ଯେଉଁ କ୍ଷେତ୍ରରେ ଡାକିଦେଲେ ଆସି ଠିଆ ହେଇଛନ୍ତି। ଏତିକି ଭଗବାନ ତାଙ୍କୁ ଦୀର୍ଘାୟୁ ଦିଅନ୍ତୁ ଆଉ କ'ଣ ବଡ଼ ହିସାବରେ ଆଶୀର୍ବାଦ ଦେବି, ସେଥିପାଇଁ ରଖୁଛି। ଜୟ।